କେତେକ ଶୈଳ ନିବାସ। ଆସାମ। ଆସାମରେ ଥିବା ଶୈଳ ନିବାସର ନାମ ହେଉଛି ଚେରାପୁଞ୍ଜି। ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ଥିବା ଶୈଳ ନିବାସର ନାମ ହେଉଛି ଡେରାଡୁନ। ସେମିତି ମୁକ୍ତେଶ୍ୱର, ମୁସୋରୀ, ନୈନିତାଲ, ଆଲମୋର ଏହା ହେଉଛି ଉତ୍ତରାଖଣ୍ଡରେ ଥିବା ଶୈଳ ନିବାସର ନାମ। ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ କାଶ୍ମୀରରେ ଥିବା ଶୈଳ ନିବାସର ନାମ ହେଉଛି ଶ୍ରୀନଗର। ସେମିତି ଆଉ ଗୋଟିଏ ହେଉଛି ଗୁଲମାର୍ଗ। ତାମିଲନାଡୁ। ତାମିଲନାଡୁରେ ଥିବା ଶୈଳ ନିବାସର ନାମ ହେଉଛି କୁନୁର। ସେମିତି ଅନ୍ୟ କେତୋଟି କୋଦାଇ କେନାଲ ଓ ଉତ୍କାମଣ୍ଡ। ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ଥିବା ଶୈଳ ନିବାସର ନାମ ହେଉଛି କାଲିପଙ୍ଗ। ସେହିପରି ଆଉ ଗୋଟିଏ ହେଉଛି ଦାର୍ଜିଲିଂ। ବିହାର। ବିହାରରେ ଥିବା ଶୈଳ ନିବାସର ନାମ ହେଉଛି ରାଞ୍ଚି। ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ଥିବା ଶୈଳ ନିବାସର ନାମ ହେଉଛି ପଞ୍ଚାମାରୀ। ମେଘାଳୟ। ମେଘାଳୟରେ ଥିବା ଶୈଳ ନିବାସର ନାମ ହେଉଛି ଶିଲିଂ। ସେମିତି ଆଉ ଗୋଟିଏ ଶୈଳ ନିବାସର ନାମ ହେଉଛି ଖାସି। ମହାରାଷ୍ଟ୍ର। ମହାରାଷ୍ଟ୍ରରେ ଥିବା ଶୈଳ ନିବାସର ନାମ ହେଉଛି ମହାବଳେଶ୍ୱର। ରାଜସ୍ଥାନ। ରାଜସ୍ଥାନରେ ଥିବା ଶୈଳ ନିବାସର ନାମ ହେଉଛି ମାଉଣ୍ଟ ଆବୁ। ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ଥିବା ଶୈଳ ନିବାସର ନାମ ହେଉଛି କୁଲୁ। ସେହିପରି ତେଲହାଉନ, ମାନାଲି, କୌଶାଲି ଓ ଶିମଲା ଏହା ମଧ୍ୟ ହିମାଚଳ ପ୍ରଦେଶରେ ଥିବା ଶୈଳ ନିବାସର ନାମ ଅଟେ। ଝାଡ଼ଖଣ୍ଡ। ଝାଡ଼ଖଣ୍ଡରେ ଥିବା ଶୈଳ ନିବାସର ନାମ ହେଉଛି ହଜାରିବାଗ।